ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମେଡ଼ସାଇ ଓଡ଼ିଆ। ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବହିର ବନ୍ଦେ ଉତ୍କଳ ଜନନୀର MCQ ପ୍ରାକ୍ଟିସ୍ କରିବା। ଚାପ୍ଟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଛି, ଯେଉଁମାନେ ଭିଡ଼ିଓ ଦେଖିନ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଯାଇକି ସର୍ଚ୍ଚ କରିକି ଦେଖିନେବ। ଆଜି ଆମେ ଏହାର MCQ ପ୍ରାକ୍ଟିସ୍ କରିବା। ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ମଧ୍ୟ ବହୁତ ପାଖେଇ ଆସିଲାଣି। FA1 ଏକ୍ଜାମ୍ ମଧ୍ୟ ସ୍କୁଲ୍ମାନଙ୍କରେ 25, 26, 27 ତାରିଖରେ ଆରମ୍ଭ ହେବାକୁ ଯାଉଛି। ତ ଆମେ ଆଜି ଏହାର MCQ ଗୁଡ଼ାକ ପ୍ରାକ୍ଟିସ୍ କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରିଦେଉଛି, ଆମର ମେଡ଼ସାଇ ଓଡ଼ିଆ ଅଫିସିଆଲ ୱେବସାଇଟ୍ରେ ଆଉ ମେଡ଼ସାଇ ଓଡ଼ିଆ ଆପ୍ରେ କ୍ଲାସ୍ 10ର ଫୁଲ୍ ଇୟର୍ କୋର୍ସ ଅଲରେଡ଼ି ଅପଲୋଡ଼ ହୋଇଛି, ଲଞ୍ଚ ହୋଇସାରିଛି ଆଉ କ୍ଲାସେସ୍ ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେଉଁମାନେ ଏବେ ବି ଇଣ୍ଟରେଷ୍ଟେଡ୍ ଅଛ, ଚ୍ୟାନେଲ୍ର ଡେସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ, ସେ ଲିଙ୍କ୍ରେ ଯାଇକି ଭିଡ଼ିଓଟି ଦେଖିନେବ। ସେଥିରେ ତୁମକୁ କ'ଣ କ'ଣ ପ୍ରୋଭାଇଡ଼ କରାଯିବ ଆଉ କେମିତି ତୁମେ ଏନରୋଲ୍ କରିବ ସେ ବିଷୟରେ ଡିଟେଲ୍ସରେ କୁହାଯାଇଛି। ଆଉ ଗୋଟେ ମୋବାଇଲ ନମ୍ବର ମଧ୍ୟ ଅଛି, ସେଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ କରିକି ସାର୍ଙ୍କ ସାଥିରେ ସିଧାସଳଖ କଥା ହୋଇପାରିବ। ଏବେ ଆମେ ଆମର କୋଶ୍ଚିନ୍ ପ୍ରାକ୍ଟିସ୍ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର ଆସୁଛି, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? କାନ୍ତକବି ଉପାଧି କାହାକୁ ଦିଆଯାଇଛି? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ D ହେବ ଏହାର ଠିକ୍ ଉତ୍ତର, ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ଏଇଟା ଆମର ଅଲ୍ଟରନେଟ୍ କ୍ୱେଶ୍ଚିନ୍, କାନ୍ତ କବି କାହାକୁ କୁହାଯାଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ହୁଏତ କ୍ୱେଶ୍ଚିନ୍ ଏମିତି ଆସିପାରେ, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି, ଏଇଭଳିଆ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ଆମର ଠିକ୍ ଉତ୍ତର କ'ଣ ହେବ? କାନ୍ତ କବି। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍ ଆସୁଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପ୍ରତି କେଉଁ ଜିଲ୍ଲାରେ ଅଛି? ସମ୍ପ୍ରତି ପଚାରିଛି, ଏଇଠି ଏଇ ଯୋଉ କନଫ୍ୟୁଜ୍ ହେବାର କିଛି ନାହିଁ। ସମ୍ପ୍ରତି ପଚାରିଛି ମାନେ ଏବେ ବର୍ତ୍ତମାନ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୈତୃକ ଗ୍ରାମ ଅର୍ଥାତ୍ ତାଙ୍କର ବାପାଙ୍କର ଯେଉଁ ଗାଁ ରହିଛି ସେଇଟା ଏବେ କେଉଁ ଜିଲ୍ଲାରେ ଅନ୍ତର୍ଗତ? ବାଲେଶ୍ୱର, ଭଦ୍ରକ, କଟକ, ଅନୁଗୁଳ। ପୂର୍ବେ ଯେତେବେଳେ ତାଙ୍କର ଜନ୍ମ ହୋଇଥିଲା ସେତେବେଳେ ସେଟା ଥିଲା ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ଏବେ ଅଛି ସିଏ ଭଦ୍ରକ ଜିଲ୍ଲାରେ। ଅପସନ୍ B ହେଉଛି ଏହାର ଠିକ୍ ଉତ୍ତର। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚ ଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜ, ଫକୀରମୋହନ କଲେଜ, କଲିକତା ବିଶ୍ୱବିଦ୍ୟାଳୟ ଏବଂ କୃଷି ବିଶ୍ୱବିଦ୍ୟାଳୟ। ତାଙ୍କର ଉଚ୍ଚ ଶିକ୍ଷା ପାଇଁ ସେ ଯାଇଥିଲେ ରେଭେନ୍ସା କଲେଜ, ଅପସନ୍ A ହେବ ଏହାର ଠିକ୍ ଉତ୍ତର। ପଣାମମ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଅଛି ହୋଇଛନ୍ତି ସରି ପଣାମମ ଉପନ୍ୟାସ ଥିଲା, ପଣାମମ ଉପନ୍ୟାସ ପାଇଁ ବୋଲି କିଏ ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି, ଅର୍ଥାତ୍ ଆମେ କହିପାରିବା ପଣାମମ ଉପନ୍ୟାସର ରଚୟିତା କିଏ? ସିଧାସଳଖ ମଧ୍ୟ ପ୍ରଶ୍ନ ପଚାରି ପାରେ। ଉତ୍ତର କ'ଣ ହେବ? ଫକୀର ଲକ୍ଷ୍ମୀକାନ୍ତ ମହାପାତ୍ର, ବିଭୂତି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ ଆଉ ଫକୀରମୋହନ ସେନାପତି। ଅପସନ୍ A ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ ଥିଲା? ସେ ତ କେବଳ ଗଳ୍ପ ଲେଖୁଥିଲେ ବା କୌଣସି ପ୍ରବନ୍ଧ ଲେଖୁଥିଲେ ସେମିତି ନୁହେଁ, ସେ ଏକାଧାରାରେ ଗଳ୍ପ ବି ଲେଖିଛନ୍ତି, ପ୍ରବନ୍ଧ ବି ଲେଖିଛନ୍ତି, କବିତା ମଧ୍ୟ ଲେଖିଛନ୍ତି, କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି। ତ ତାଙ୍କର ଯେଉଁ ସଙ୍ଗୀତ ଗୁଚ୍ଛ ଥିଲା ସେ ସଙ୍ଗୀତ ଗୁଚ୍ଛର ନାମ କ'ଣ ଥିଲା? ଜୀବନ ସଙ୍ଗୀତ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଧାରା ଏବଂ ସଙ୍ଗୀତ ପ୍ରବାହ। ତାଙ୍କ ସଙ୍ଗୀତ ଗୁଚ୍ଛର ନାମ ଥିଲା ଜୀବନ ସଙ୍ଗୀତ। ବୁଢ଼ା ଶଙ୍ଖାରି ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନ୍ମମାନସରେ ପରିଚିତ? ବୁଢ଼ା ଶଙ୍ଖାରି ଗଳ୍ପର ଗାଳ୍ପିକ କିଏ? ସଚ୍ଚିଦାନନ୍ଦ ରାଉତରାୟ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ସୁରେନ୍ଦ୍ର ମହାନ୍ତି। ଅପସନ୍ C ହେବ ଏହାର ଠିକ୍ ଉତ୍ତର, ଲକ୍ଷ୍ମୀକାନ୍ତ ମହାପାତ୍ର। 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଡଗର ଏବଂ ସମ୍ବଲପୁର ହିତୈଷିଣୀ। ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଉତ୍କଳ ସାହିତ୍ୟ, ଡଗର, ଡଗର ହେଉଛି ଏହାର ଠିକ୍ ଉତ୍ତର। ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ, 1937 ମସିହାରେ ତାଙ୍କର ଡଗର ପତ୍ରିକା ପ୍ରକାଶିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ତାଙ୍କର କେଉଁ ରଚନାଟି ଜାତୀୟତାବାଦୀ ଚେତନା ସୃଷ୍ଟି କରିବାରେ ସଫଳ ହୋଇଥିଲା? ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ, ବାପୁଜୀ ଏବଂ ଖୋର୍ଦ୍ଧା ପ୍ରଥମ ଦର୍ଶନ। ବନ୍ଦେ ଉତ୍କଳ ଜନନୀ ଥିଲା ତାଙ୍କର ଦେଶାତ୍ମବୋଧକ କବିତା, ଯେଉଁଟାକି ତାଙ୍କୁ ଗୋଟେ ଅଲଗା ପରିଚୟ ଆଣିଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଅଛି? 2020 ମସିହାରେ କେଉଁଟା
ରାଜ୍ୟ ସଙ୍ଗୀତରେ ମାନ୍ୟତା ପାଇଛି ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ କହିବାର ମଧ୍ୟ ଆବଶ୍ୟକତା ନାହିଁ, ଅପସନ୍ ବି ଦରକାର ନାହିଁ, ଏଇଟା ଗୋଟେ ଥରେ ଆନ୍ସର୍ ମିଳିଯିବ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣ କୀର୍ତ୍ତନ ପୂର୍ବକ ପଦ ବନ୍ଦନା କରିଛନ୍ତି? ଉତ୍କଳ ଜନନୀ, ଭାରତ ମାତା, ଦେବଦେବୀ, ସରସ୍ୱତୀ। କବିତାର ଆରମ୍ଭରେ ଲକ୍ଷ୍ମୀକାନ୍ତ ମହାପାତ୍ର କାହାର ଗୁଣ କୀର୍ତ୍ତନ ପୂର୍ବକ ପଦ ବନ୍ଦନା କରିଛନ୍ତି? ଉତ୍କଳ ଜନନୀ, ପଦ୍ୟର ଆରମ୍ଭ ହେଇଛି ବନ୍ଦେ ଉତ୍କଳ ଜନନୀ ବୋଲି। 12 ନମ୍ବର କୋଶ୍ଚିନ୍, ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ପ୍ରକୃତି, ଉତ୍କଳ ଜନନୀ, ଭାରତ ମାତା ଏବଂ ଚମତ୍କାର ଦୃଶ୍ୟ। ହାସ୍ୟମୟୀ, ଭାରତ ମାତା, ଉତ୍କଳ ଜନନୀକୁ ସେ ହାସ୍ୟମୟୀ କହିଛନ୍ତି, ଚାରୁ ହାସ୍ୟମୟୀ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ଶୁଭାଷିଣୀ ବୋଲି କହିଛନ୍ତି? ଉତ୍କଳ ଜନନୀ, ପ୍ରକୃତି ମାଆକୁ, ଝରଣା ଆଉ ଭାରତ ମାଆକୁ। ଶୁଭାଷିଣୀ ବୋଲି କାହାକୁ କହିଛନ୍ତି? ଅପସନ୍ ଏ, ଉତ୍କଳ ଜନନୀକୁ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ ବୋଲି କବି କାହାକୁ କହିଛନ୍ତି? ପର୍ବତ, ଝରଣା, ଉତ୍କଳ ଜନନୀ ଏବଂ ଭାରତ ମାତା। ୟାର ଉତ୍ତର ଅପସନ୍ ସି ହବ, ଉତ୍କଳ ଜନନୀକୁ ସେ କହିଛନ୍ତି, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ। ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ପୂତ ଅର୍ଥାତ୍ ପବିତ୍ର ଜଳଧାରା, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଧୌତ କରୁଛି, ସ୍ପର୍ଶ କରୁଛି, ନିଜ ଗର୍ଭରେ ଲୀନ କରୁଛି, ନା ଫିଙ୍ଗି ଦେଉଛି? ଧୌତ କରୁଛି, କବିତାରେ ଲେଖା ହୋଇଛି ପୂତ ପୟୋଧି ବିଧୌତ ଶରୀର, ଲେଖା ହେଇଛି ନା, ବିଧୌତ ଶରୀର ମାନେ ଶରୀରକୁ ଧୋଇ ଦେଉଛି। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ଏମିତି ବି ପ୍ରଶ୍ନ ଆସିପାରେ। ପ୍ରଥମ ପ୍ରଶ୍ନ, ଯେମିତି ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି, ଏମିତି ବି ଆସିପାରେ। ନଚେତ୍, ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି, ଏମିତି ମଧ୍ୟ ଆସିପାରେ। ଉତ୍ତର କ'ଣ ହବ? ପବିତ୍ର ସମୁଦ୍ରର ଜଳ, ନିର୍ଝରିଣୀ, କାକର ବିନ୍ଦୁ ଏବଂ ବର୍ଷାର ଜଳ। ଅପସନ୍ ଏ ହବ, ପବିତ୍ର ସମୁଦ୍ରର ଜଳ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତାଳକମାଳ, ଝାଉଁବଣ, ହେନ୍ତାଳବଣ ଆଉ ଶାଳବଣ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ, କେଉଁଥିରେ ଶୋଭା ପାଉଛି? ଅପସନ୍ ଏ, ତାଳତମାଳ। ତାଳତମାଳ ବୃକ୍ଷରାଜେ କାହା ଦ୍ୱାରା କାହାର ତଟଦେଶ ସୁଶୋଭିତ? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ର, ନଦୀର, ପୁଷ୍କରିଣୀର ଆଉ ଚିଲିକାର। ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ତଟଦେଶ, ସମୁଦ୍ରର ମଧ୍ୟଭାଗ, ସମୁଦ୍ରର ଅନତି ଦୂରରେ, ସମୁଦ୍ରର ଗଭୀର ଭାଗ। ଅପସନ୍ ଏ ହବ ୟାର ଠିକ ଉତ୍ତର, ତଟଦେଶ। ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ତଟିନୀ ଅର୍ଥାତ୍ ନଦୀ, ନଦୀର ତଟଦେଶ, ନଦୀ ତଟରେ ବା ନଦୀର କୂଳରେ କ'ଣ ପ୍ରବାହିତ ହେଉଛି? ଶୀତଳ ପବନ, ଜଳଧାରା, ଝରଣାର ସ୍ରୋତ ଆଉ ଝାଞ୍ଜି ପବନ। ଅପସନ୍ ଏ ହବ ୟାର ଠିକ ଉତ୍ତର, ଶୀତଳ ପବନ। ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ଘଞ୍ଚ ବନଭୂମିରେ, ତୁଙ୍ଗ ଶିଖରରେ, ଶାଳି କ୍ଷେତ୍ରରେ, ସବୁଜ ଉଦ୍ଭିଦରେ। ୟାର ବି ଅପସନ୍ ଏ ହବ ଠିକ ଉତ୍ତର, ଘଞ୍ଚ ବନଭୂମିରେ। ଉତ୍କଳ ଜନନୀର ଶରୀରକୁ ନୀଳ ଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଉଛି? ତରଙ୍ଗ, ଇନ୍ଦ୍ରଧନୁ, ମେଘମାଳା ଓ ଚାନ୍ଦୁଆ। ନୀଳ ଭୂଧର ମାଳା, ଭୂଧର ଅର୍ଥାତ୍ ପର୍ବତ, ନୀଳ ପର୍ବତ ମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାହେଉଛି? ତରଙ୍ଗ ରୂପରେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ କୁହାଯାଇଛି। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? ଚାରୁବିହଙ୍ଗ, ମଧୁର ସଙ୍ଗୀତର ମୂର୍ଚ୍ଛନା, ବର୍ଷାର ରିମଝିମ ଧ୍ୱନି ଆଉ ବଜ୍ରପାତର ଶବ୍ଦ। ଉତ୍କଳ ଜନନୀର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? ଚାରୁ ବିହଙ୍ଗ, ସୁନ୍ଦର ଚଢ଼େଇମାନଙ୍କର କଳରବରେ, ସୁନ୍ଦର ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ।
ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦରଶାଳୀ, ସୁନ୍ଦର ବୃକ୍ଷ, ସୁନ୍ଦର ଫୁଲ ଆଉ ସୁନ୍ଦର ଲତା। ସୁନ୍ଦରଶାଳୀ, ଶାଳୀ ହେଉଛି ଗୋଟେ ଧାନର ବ୍ରିଡ୍, ଶାଳୀ ଧାନ। ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ, ଶିଳ୍ପକଳା, ବାଣିଜ୍ୟ ଏବଂ ହାତକାମ। ଉତ୍କଳ ଜନନୀର ଚକ୍ଷୁ ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉଦ୍ଭାସିତ। ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ, ପବିତ୍ର ଓ ମୋହନୀୟା ହୋଇଛି? ଯୋଗୀ ଋଷିଙ୍କ କୁଟୀରକୁ, ତୁଙ୍ଗ ଶିଖରୀମାନଙ୍କୁ, ସମୁଦ୍ରକୁ, ନଦୀମାନଙ୍କୁ? ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ, ପବିତ୍ର ଓ ମୋହନୀୟା ହୋଇଛି? ଯୋଗୀ ଋଷିଙ୍କ କୁଟୀରକୁ, ତୁଙ୍ଗ ଶିଖରୀମାନଙ୍କୁ, ସମୁଦ୍ରକୁ ଆଉ ନଦୀମାନଙ୍କୁ? ଯୋଗୀ ଋଷିଙ୍କ କୁଟୀରକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ, ପବିତ୍ର ଓ ମୋହନୀୟା ହୋଇଛି? ଉତ୍କଳ ମାଆର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ଶସ୍ୟ କ୍ଷେତ୍ର, ସୁନ୍ଦର ମନ୍ଦିର ମାନଙ୍କରେ, ସୁନ୍ଦର ବନରାଜିରେ, ଉପରୋକ୍ତ ସମସ୍ତ? ଉତ୍କଳ ମାଆର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିର ମାନଙ୍କରେ। କବିତାର ଧାଡ଼ି ଗୁଡ଼ାକ ଯଦି ମନେ ରଖିଦେବ ଆରାମସେ ପ୍ରଶ୍ନ ଉତ୍ତର ଲେଖିବାରେ ସହଜ ହୋଇଯିବ। ଉତ୍କଳ ମାଆର ଭୂମି କାହା ଦ୍ୱାରା ବିମଣ୍ଡିତା ଆମର କବିତାରେ ଅଛି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ବୋଲି, ତା ମାନେ ସୁନ୍ଦର ମନ୍ଦିର ମାନଙ୍କରେ ବିମଣ୍ଡିତା। ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଶ୍ୟାମଳ ସବୁଜିମା, ତଟିନୀ ମାଳା, ସୁନ୍ଦର ଭୂଧର ମାଳା ଆଉ ଚାରୁକଳା? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଚାରୁକଳା। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଉତ୍କଳ, ଆନ୍ଧ୍ର, ବଙ୍ଗଳା ଓ ମଧ୍ୟପ୍ରଦେଶ। ଆମେ ଉତ୍କଳର ବାସିନ୍ଦା, ଉତ୍କଳ ଯାହାକି ଓଡ଼ିଶାର ପୂର୍ବ ନାମ, ଆମେ ଉତ୍କଳକୁ ହିଁ ବାଛିବା ଏବଂ ଏହା ସତ୍ୟ ମଧ୍ୟ, ଉତ୍କଳ ହେଉଛି ପୁଣ୍ୟତୀର୍ଥରେ ପରିପୂର୍ଣ୍ଣ ପ୍ରଦେଶ। ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଶତ୍ରୁ, ପଶୁ, ଯୋଦ୍ଧା ଏବଂ ସୈନ୍ୟ ସାମନ୍ତ? ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଅପ୍ସନ୍ ଏ ହବ ଠିକ ଉତ୍ତର, ଶତ୍ରୁମାନଙ୍କର। ଅରିକୂଳ କୁହାଯାଇଛି, ଅରିକୂଳର ଅର୍ଥ ହେଉଛି ଶତ୍ରୁ କୂଳ। କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଉତ୍କଳ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ। ବଙ୍ଗପ୍ରଦେଶ ଲେଖା ହେଇଛି, ଏଇଟା ଆକ୍ଚୁଆଲି ମଧ୍ୟପ୍ରଦେଶ। କୋଟି ବୀର ପ୍ରସବିନୀର ବାସଭୂମି ଭାବେ ଉତ୍କଳକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 32। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ହୋଇପାରିଛନ୍ତି? ଗୁଣିଜ୍ଞାନୀ, ବିଦ୍ୱାନ, ଶିଳ୍ପୀ, ରାଜନେତା ଏବଂ ସନ୍ତ୍ରାସବାଦୀ? ଅପ୍ସନ୍ ଏ ହବ, ଗୁଣିଜ୍ଞାନୀ ଓ ବିଦ୍ୱାନ ବ୍ୟକ୍ତି। ରାଜନେତା ତ ନୁହନ୍ତି, ସନ୍ତ୍ରାସବାଦୀ ମଧ୍ୟ ନୁହନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ଚିତ୍ରିତ ହୋଇଛି, କିଭଳି ଚିତ୍ରିତ ହୋଇଛି? ବନ୍ଦନୀୟା, ପରିତ୍ୟକ୍ତା, ସମାଲୋଚିତା ଆଉ ଲାଞ୍ଛିତା? କେମିତି ଚିତ୍ରିତ ହୋଇଛି? ମା ବନ୍ଦନୀୟା ହେଇଅଛି। ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟ ଭାବେ କିଏ ବର୍ଣ୍ଣିତ ହୋଇଛି? ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟ ଭାବେ କିଏ ବର୍ଣ୍ଣିତ ହୋଇଛି? ଉତ୍କଳ ଜନନୀ, ଭାରତ ଜନନୀ, ବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ? ଅପ୍ସନ୍ ଏ ଉତ୍କଳ ଜନନୀ, ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟ। ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟା? ଶରଣଦାତ୍ରୀ, ଜନ୍ମଦାତ୍ରୀ, ରକ୍ଷାକର୍ତ୍ରୀ ଆଉ ଶସ୍ୟଦାତ୍ରୀ? ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟା? ଅପ୍ସନ୍ ଏ ଶରଣଦାତ୍ରୀ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ଆଗେଇନ୍ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଭଦ୍ରକ, ତାଳପଦା, ବାଲେଶ୍ୱର ଆଉ କଟକ? କିନ୍ତୁ ଏଇଠି ପଚାରିଛି, ଦେଖ ତାଙ୍କର ପୈତୃକ ଗ୍ରାମର ନାମ ପଚାରିଛି, କୌଣସି ଜିଲ୍ଲା କଥା ପଚାରିନି। ତ ତାଙ୍କର ଜନ୍ମସ୍ଥାନ କ'ଣ ଥିଲା?
ଅପସନ୍ ବି ତାଳପଦ। ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? କେଉଁଥିରେ? ପାଠପଢ଼ା, ସ୍ୱାଧୀନତା ସଂଗ୍ରାମ, ଶାସ୍ତ୍ର ଅଧ୍ୟୟନ ଏବଂ ସଙ୍ଗୀତ। ଅପସନ୍ ଡି ସଙ୍ଗୀତ ହେବ ଠିକ ଉତ୍ତର। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଆର୍ଥିକ ଅଭାବ, ପାଠ ପ୍ରତି ଅନାଗ୍ରହ, ଶାରୀରିକ ଅସୁସ୍ଥତା ଏବଂ ପାରିବାରିକ ଅଧିକ ଚାପ ବା ପାରିବାରିକ ଦାୟିତ୍ୱ। ଶାରୀରିକ ଅସୁସ୍ଥତା ଅପସନ୍ ସି ହେବ ଠିକ ଉତ୍ତର। କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? ଶିଶୁରହସ, ହାସ୍ୟରସ, ବୈତରଣୀ ଆଉ ବୁଢ଼ା ଶଙ୍ଖାରି। ଗଳ୍ପର ନାଁ ଥିଲା ବୁଢ଼ା ଶଙ୍ଖାରି। ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1937, 1935, 1936 ଆଉ 1938 ମସିହାରେ। ଡଗର ପତ୍ରିକା ଯାହାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଅପସନ୍ ଏ 1937 ମସିହା। ସବୁଥିରୁ ବଞ୍ଚିତ କରି ପଦଟିର ପର ପଦଟି କ'ଣ? କି ଯଶ ପାଇବ ତୁମେ କ'ଣ ପାଇବ, କେଉଁ ଯଶ ବାନା ଉଡ଼ାଇବ ହେ କି ଲାଭ ପାଇବ? ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ? ଉତ୍କଳ ଜନନୀଙ୍କୁ ଚାରୁ ଭାଷାମୟୀ ବୋଲି କାହିଁକି କୁହାଯାଇଛି? ତାଙ୍କ ପ୍ରକୃତି ସୁନ୍ଦର, ତାଙ୍କ ଭାଷା ସୁନ୍ଦର, ତାଙ୍କ ହସ ସୁନ୍ଦର, ତାଙ୍କ ନଦୀତଟ ସୁନ୍ଦର। ଚାରୁ ଭାଷାମୟୀର ଅର୍ଥ କ'ଣ? ତାଙ୍କର ଭାଷା ସୁନ୍ଦର। ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀଙ୍କ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ସ୍ନେହ ଭାବ, କ୍ରୋଧ ଭାବ, ଭକ୍ତି ଭାବ ଆଉ ଆକ୍ରୋଶ। ବନ୍ଦେ ଉତ୍କଳ ଜନନୀଙ୍କ ପ୍ରତି ତାଙ୍କର ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀଙ୍କ ପ୍ରତି ତାଙ୍କର ଭକ୍ତି ଭାବ ପ୍ରକାଶ ପାଇଛି। କ୍ୱେଶ୍ଚିନ୍ ନମ୍ବର 44। କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? ଉତ୍କଳ ମାତାର ଶୋଭା ବର୍ଣ୍ଣନା କରିଛନ୍ତି, ଉତ୍କଳ ମାତାକୁ ବନ୍ଦନା କରିଛନ୍ତି, ଉତ୍କଳ ମାତାର ବୀରମାନଙ୍କ କଥା କହିଛନ୍ତି, ଉତ୍କଳର ଜ୍ଞାନୀଗୁଣୀଙ୍କ କଥା କହିଛନ୍ତି। ପ୍ରଥମରେ ସେ ଉତ୍କଳ ମାତାଙ୍କୁ ବନ୍ଦନା କରିଛନ୍ତି। ତାଳତମାଳ ବୃକ୍ଷ କେଉଁଥିରେ ଶୋଭା ପାଇବା କଥା କବି କହିଛନ୍ତି? ସମୁଦ୍ର ତଟରେ, ନଦୀ ତଟରେ, ପୋଖରୀ କୂଳରେ ଆଉ ବନଭୂମିରେ। ତାଳତମାଳ ବୃକ୍ଷ କେଉଁଥିରେ ଶୋଭା ପାଇବା କଥା କବି କହିଛନ୍ତି? ସମୁଦ୍ର ତଟରେ। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି, ପ୍ରକୃତି କବି, କାନ୍ତ କବି ଏବଂ ପଲ୍ଲୀ କବି। ସ୍ୱଭାବ କବି ଗଙ୍ଗାଧର ମେହେର, କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ଶଶିମଣି ଦେବୀ, ଉଷାମଣି ଦେବୀ, ରାଧାମଣି ଦେବୀ ଏବଂ ମୁକ୍ତାମଣି ଦେବୀ। ତାଙ୍କ ମାତାଙ୍କ ନାଁ ଥିଲା ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଚୌଧୁରୀ ନାରାୟଣ ସାମନ୍ତରାୟ ମହାପାତ୍ର, ଚୌଧୁରୀ ଗଙ୍ଗାଧର ମହାପାତ୍ର, ଚୌଧୁରୀ ଭାଗିରଥୀ ପ୍ରସାଦ ମହାପାତ୍ର। ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କ୍ୱେଶ୍ଚିନ୍ ଅପସନ୍ ନମ୍ବର ଏ ହେବ ୟାର ଠିକ ଉତ୍ତର। ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦପଲ୍ଲବ ମୁଦାରମ୍ଟି କ'ଣ? ସଙ୍ଗୀତଗୁଚ୍ଛ, ଲାଳିକା, ପ୍ରବନ୍ଧ ସଂକଳନ ଏବଂ ଗଳ୍ପ ସଂକଳନ। ଦେହି ପଦପଲ୍ଲବ ମୁଦାରମ୍, ଇଏ ଥିଲା ତାଙ୍କର ଗୋଟେ ଗଳ୍ପ ସଂକଳନ। ଆଉ ଗୋଟେ ଜିନିଷ ଆସିଲା ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ। ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? ଗଳ୍ପ ସଂକଳନ, ନା ପ୍ରବନ୍ଧ ସଂକଳନ, ନା ଲାଳିକା, ନା ଉପନ୍ୟାସ? ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ ଥିଲା। ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ଲଛମା, ମାମୁଁ, ଛମାଣ ଆଠଗୁଣ୍ଠ ଏବଂ କଣାମାମୁଁ। ଠିକ ଉତ୍ତର ହେଉଛି କଣାମାମୁଁ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? 1880, 1887, 1888 ଏବଂ 1882। କେଉଁ ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ହୋଇଥିଲା? 1888 ମସିହା। ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 1920 ମସିହା ଜୁନ 7, 1920 ମସିହା ଜୁନ 8, 1920 ମସିହା ଜୁଲାଇ 7, ଆଉ ସରି 1900 ନୁହେଁ, 2020, 2020 ମସିହା ଜୁନ 7, 2020 ଜୁନ 8, 2020 ଜୁଲାଇ 7 ଆଉ 2020 ଜୁଲାଇ 9। 2020 ମସିହାରେ ହେଇଥିଲା ସତ, କିନ୍ତୁ ଜୁନ 7, ଜୁନ 8, ଜୁଲାଇ 7 ଆଉ ଜୁଲାଇ 9 କେଉଁ ମାସ କେଉଁ ଡେଟ୍ରେ ହେଇଥିଲା? ଆକ୍ଚୁଆଲି ଜୁନ 7ରେ।
2020 ଜୁନ 7ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ନଦୀ ଜଳ, ଝରଣା ଜଳ, ସମୁଦ୍ର ଜଳ ଏବଂ ବର୍ଷା ଜଳ? ସମୁଦ୍ର ଜଳ। ଶିକର ଶବ୍ଦର ଅର୍ଥ କ'ଣ? ଶିକର ସମୀରା କୁହାଯାଇଛି, ତ ଶିକର ଶବ୍ଦର ଅର୍ଥ କ'ଣ? ଶୀତଳ, ଜଳକଣା, କୂଳ ଏବଂ ପବନ? ଶିକର, ଜଳକଣା। ରାଜିତ ଶବ୍ଦର ଅର୍ଥ କ'ଣ? ରାଜା, ଢେଉ, ପର୍ବତ ଏବଂ ଶୋଭା ପାଇଁ? ରାଜିତ ଶବ୍ଦର ଅର୍ଥ ହେଉଛି ଶୋଭା ପାଇଁ। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ନୀଳ ପର୍ବତମାଳା, ଜଳକଣା, ବନଭୂମି ଏବଂ ତାଳତମାଳ ବୃକ୍ଷ? କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ନୀଳ ଭୂଧର ମାଳା ବା ନୀଳ ପର୍ବତ ମାଳା। ନୀଳ ଭୂଧର ମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଆକାଶ ସଦୃଶ, ସମୁଦ୍ର ସଦୃଶ, ତମାଳ ବୃକ୍ଷ ସଦୃଶ, ତରଙ୍ଗ ସଦୃଶ? ନୀଳ ଭୂଧର ମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିଭଳି ଶୋଭା ପାଆନ୍ତି? ଅପ୍ସନ୍ ଡି, ତରଙ୍ଗ ସଦୃଶ। କାହାର କଳରବରେ ଆକାଶ ମୁଖରିତ ହୁଏ? ଝରଣା, ବିହଙ୍ଗ, ନଦୀ ଏବଂ ବର୍ଷା? କାହାର କଳରବରେ ଆକାଶ ମୁଖରିତ ହୁଏ? ବିହଙ୍ଗ। ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଶାଳୀ, ଉଟଜ, ତମାଳ ବୃକ୍ଷ ଏବଂ ତାଳ ବୃକ୍ଷ? କ୍ଷେତ କଥା ପଚାରିଛି ପିଲାମାନେ, ତ ନିହାତି ଶାଳୀ। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଶୁଭ୍ରତଟିନୀ, ଜ୍ଞାନ ବିଜ୍ଞାନ, ଜଳକଣା ଏବଂ ପର୍ବତମାଳା? ଜ୍ଞାନ ବିଜ୍ଞାନ ଅପସନ୍ ବି ହେବ ଠିକ ଉତ୍ତର। ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ପ୍ରାସାଦ, ପଥର ଘର, ଆଶ୍ରୟସ୍ଥଳ ଏବଂ ଉଟଜ? ମୁନି ଋଷିମାନଙ୍କ ବାସସ୍ଥାନକୁ କୁହାଯାଏ ଉଟଜ। କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଦେବତା, ଯୋଗୀ ଋଷି, ମଣିଷ ଏବଂ ଦାନବ? କାହାର ବାସସ୍ଥାନ ବା କାହାର ଉଟଜ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଯୋଗୀ ଋଷିଗଣଙ୍କ ଦ୍ୱାରା। କେଉଁମାନଙ୍କ ବାସଭୂମି ହେଉଛି ଉତ୍କଳ? ଭୀରୁ, ଦାନବ, ନିଶାଚର, ବୀର ଏବଂ ଯୋଦ୍ଧା? କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ବୀର ଓ ଯୋଦ୍ଧାମାନଙ୍କର ବାସଭୂମି। ଗେହ ଶବ୍ଦର ଅର୍ଥ କ'ଣ? ଗଛ, ଘର, ପବିତ୍ର, ଗର୍ବିତ? ଗେହ ଶବ୍ଦର ଅର୍ଥ କ'ଣ? ଘର। '66 ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ନିଜ ପରିବାରରେ, ନିଜ ପ୍ରଦେଶରେ, ନିଜ ଦେଶରେ, ସମଗ୍ର ବିଶ୍ୱରେ? ଆମ ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଓବିଏସ୍ଲି ସମଗ୍ର ବିଶ୍ୱରେ। ତ ଇଏ ଥିଲା ଆମର ବନ୍ଦେ ଉତ୍କଳ ଜନନୀ କବିତାର 66ଟି MCQ କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲ୍ରେ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିବ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର୍ କରିଦେବ। ନେକ୍ସଟ କ୍ଲାସ୍ରେ ମିଶିବା ଆଉ କିଛି ଚାପ୍ଟର୍, ଆଉ କିଛି କ୍ୱେଶ୍ଚିନ୍ ନେଇକି। ଟିଲ୍ ଦେନ୍ ବାଏ ଆଣ୍ଡ୍ ଟେକ୍ କେୟାର୍।